ମୁଁ କଥା ହେବିନି। ତୁ କଣ ପାଇଁ ଯାଇଥିଲୁ ତାଙ୍କ ଘରକୁ? ମୋର କିଛି କଥାବାର୍ତ୍ତା ନାହିଁ। ମୁଁ ମନା କଲି ମୋର କଥାବାର୍ତ୍ତା ନାହିଁ ହେଲା ନା। ମୁଁ କଥା ହେବିନି। ତୁ କଣ ପାଇଁ ଯାଇଥିଲୁ ତାଙ୍କ ଘରକୁ? ମତେ ଆଗେ କହିସାର ତାଙ୍କ ଘରକୁ ତୁ କଣ ପାଇଁ ଯାଇଥିଲୁ? କଣ ପାଇଁ ଯାଇଥିଲୁ ତାଙ୍କ ଘରକୁ? ହଁ ସେଠିକି ଡେଇଁଲେ କଣ ହବ? ଦେ ସେଇଭଳିଆ କିଛି କଥାବାର୍ତ୍ତା ନାହିଁ ମୋର ତୋ ସହିତ ହେଲା। ତୁ ଗୋଟେ ଏତେ ବଦମାସ ପିଲା, ଏତେ ବଦମାସ ତୁ। ତାଙ୍କ ଘରକୁ ଚାଲିଗଲା। କିଛି କଥାବାର୍ତ୍ତା ନାହିଁ। ମୁଁ ମୋର କାମ କରିବି ଯାଉଛି। ମୋର କିଛି କଥାବାର୍ତ୍ତା ନାହିଁ ତ ଜୋଜୋ ସାଙ୍ଗରେ। ଜୋଜୋ କେତେ ବଦମାସି କରୁଛି କରୁ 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 କରୁ। ମୋର କିଛି ସେଟା କଣ ପାଇଁ କମିବୁ ସେଟା? ତଳେ ବସ ନା। ମୋର କିଛି କଥାବାର୍ତ୍ତା ନାହିଁ ତୋ ସାଙ୍ଗରେ। ଓଲା ତଳକୁ ବସ। ଫେର ଏପଟେ କଣ ପାଇଁ କମିଲୁ? ହେ ମୋ ସହିତ ମୁଁ ତତେ କହିଲେ ମୋର କଥାବାର୍ତ୍ତା ନାହିଁ ବୋଲି। ଫେର ଏଠି କିଏ କାମୁଛି? ମୋ ହାତ କିଏ କାମିଲା? ସେ କିଏ? ମୋର କିଛି କଥା ନାହିଁ ମୋର ହେଲା। ଇରେ ତୁ ତାଙ୍କ ଘରୁ କଣ ପାଇଁ ଯାଇଥିଲୁ? ମତେ ଅନା ତାଙ୍କ ଘରୁ କଣ ପାଇଁ ଯାଇଥିଲୁ?